ସାଙ୍ଗମାନେ ଆପଣ ଭାବୁଥିବେ ଏତେ ସଜବାଜ ହେଇ କୁଆଡେ ବାହାରିଛି ତ ହାଲକା ଫୁଲକା ମୁଣ୍ଡ କୁଣ୍ଡେଇ ଥେଟିକାଲ ଲିଫ୍ଟ ବଢି ବାହାରି ସିଲେଇ ସେଣ୍ଟର ଆଜି ବିଶ୍ୱକର୍ମା ପୂଜା ଅଛି। ଭାବାଲ ଖରା ଲାଗିଲେ ସବୁ ମେକଅପ ଏଇଠି ଖରାପ ହେଇଯିବ ଆଉ। ସିଲେଇ ସେଣ୍ଟରରେ ଆସି ପହଞ୍ଚିକି ସମସ୍ତେ ଘଟ ଉଠେଇବା ପାଇଁ ଚାଲିଗଲେ। ମୁଁ ଶୀଘ୍ର ସେମିକାରୀ ପାଖରେ ଦେଇ ପହଞ୍ଚିଗଲି। କୁନି କୁନି ଛୋଟ ଛୁଆ ମାନେ ଦେଖନ୍ତି କେମିତି ଦେଖୁଛନ୍ତି ଆଉ ଏମିତି ଖରାରେ ଚାଲିଛନ୍ତି ଲାଗୁଛି ଅଗ୍ନି ପରୀକ୍ଷା ଦଉଛନ୍ତି ଆଉ। ଖରାରେ ସହି ନ ପାରି ମୁଣ୍ଡରେ ଓଢଣା ଦେଇଦେଲି ଆଉ। ଆମେ ପୋଖରୀ କଳରେ ଆସି ପହଞ୍ଚି ଯାଇଥିଲି। ଆରମ୍ଭ ହେଇଥିଲା ଘଟ ଉଠା କାର୍ଯ୍ୟକ୍ରମ। ଏମିତି ଖରାରେ ବସିଛନ୍ତି ଲାଗୁଛି କେମିତି ଅଗ୍ନି ପରୀକ୍ଷା ଚାଲିଛି ଆଉ। ଘଟକୁ ବୁଡେଇକି ଉଠେଇବା ପାଇଁ ଚାଲିଗଲେ। ଘଟକୁ ଭଲ ଭାବରେ ଫୁଲ ଚନ୍ଦନ ଦେଇ ଭଲସେ ବନ୍ଦାପନା କରି ଯିବା ସିଲେଇ ସେଣ୍ଟର ଆରମ୍ଭ ହେଇଗଲା। ଅଧା ଜୀବନ ଚାଲିଗଲାଣି ହେଲେ ଏମାନେ ତ ନାକର ମୁଛ ସରିନି। ଘଟ ଆଣି ସିଲେଇ ସେଣ୍ଟରରେ ପହଞ୍ଚି ଯାଇଥିଲେ। ସିଲେଇ ସେଣ୍ଟରରେ ଗୃହ ପ୍ରବେଶ ହେଲା ଆଉ। ଦେଖନ୍ତୁ ଆଙ୍କୁ କେମିତି ଦାସୀ, ଆପଣ ମାନେ ଦାସୀ ତ କେବେ ଦେଖିନଥିବେ। ବହୁତ ସମୟ ପରେ ଅପେକ୍ଷାର ଅନ୍ତ ଘଟିଥିଲା। ବିଶ୍ୱକର୍ମା ଠାକୁରଙ୍କ ଦର୍ଶନ ମିଳିଥିଲା। ପୂଜା ବି ଷ୍ଟାର୍ଟ ହେଇଥିଲା। ତାପରେ ସମସ୍ତେ ପୁଷ୍ପାଞ୍ଜଳି ଦେବା ପାଇଁ ଲାଗିଗଲେ। ଏଇ ଦୁଇ ଜଣ ସୁନ୍ଦରୀ ଏଇଠି ବସିଛନ୍ତି ଆଉ। ଏତିକି ବଡ ଲଡୁ ବାପରେ। ପୂଜା ସରିବା ପରେ ଲାଗି ପଡିଲେ ଖାଇବା ପାଇଁ। ସମସ୍ତେ ନେବା କରିବା ପାଇଁ ଲାଗି ପଡିଲେ। ଏମିତି ବାବୁଛନ୍ତି ଲାଗୁଛି ପ୍ରଫେସନାଲ ବଢେନି ଆଉ। ଆପଣଙ୍କ କେବେ ବାହାଘର ସାଗର ଦରକାର ହବ ବାଢା ବଢି ପାଇଁ ଏମକାକୁ କଲ କରିଦେବେ ଆଉ ସେମାନେ ଯାଇକି ବାଢି ଦେବେ। ଭଲ ବାଢୁଛନ୍ତି ଆଉ। ତାପରେ ଏମାନେ ଦେଖନ୍ତୁ ଖାଇବା ପାଇଁ ବସି ଯାଇଛନ୍ତି। ଏମିତି ଖାଉଛି ଲାଗୁ ତାଙ୍କ ଲିଫ୍ଟ ଖରାପ ହେଇଯିବ ଆଉ। ତାପରେ ମୁଁ ଟିକେ ମୋ ସାଙ୍ଗ ଘରକୁ ବାହାରି ପଡିଥିଲି। ଯାହା ସରିଲା ଖାଇବା ପିଇବା ସରିଲା ସେଥିପାଇଁ ମୋ ସାଙ୍ଗ ଘରକୁ ଟିକେ ଚାଲି ଯାଇଥିଲି। ଏ ତିନି ଜଣ ଖରାରେ ଏମିତି ଚାଲୁଛନ୍ତି ଲାଗୁଛି ଯେମିତି ମଡେଲିଂ ପାଇଁ ଆସିଛନ୍ତି। ତ ପ୍ରାୟ 3:30 ହେଇସାରିଥିଲା। ବହୁତ ସମୟ ପରେ ଅପେକ୍ଷାର ଅନ୍ତ ଘଟିଥିଲା। ଡାନ୍ସ କାର୍ଯ୍ୟକ୍ରମ ପ୍ରୋଗ୍ରାମ ଆରମ୍ଭ ହେଇଯାଇଥିଲା। ଫାଇନାଲି କୁନି ଛୋଟ ପିଲାମାନେ ନାଚିବା ଭଲ ଲାଗୁଥିଲା। ଲାଇକ୍ ନିଶ୍ଚୟ କରିଦେବେ। ରହିଲି ଜୟ ଜଗନ୍ନାଥ।